ନମସ୍କାର। ଆମ ଓଡ଼ିଆ କ୍ରୀଡ଼ାବିତମାନଙ୍କର ଛୋଟ ଛୋଟ ଛୁଆ, ତାଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଉଛି ସାରା ଦେଶରେ, ସବୁ ନ୍ୟୁଜ୍ରେ ବି। କାହା ପାଇଁ? କାହା ଭୁଲ ପାଇଁ? କେଉଁ ସରକାରର ଭୁଲ ପାଇଁ? ଏବେ ଯେଉଁ 1.5 ବର୍ଷ ହେଲା ଆସିଛି ମୋହନ ସରକାର ବା ବିଜେପି ସରକାର, ଏହା ପୂର୍ବରୁ ନବୀନ ବାବୁ ଥିଲେ। ନବୀନ ବାବୁ ଖେଳ ଏବଂ କ୍ରୀଡ଼ାବିତଙ୍କ ପାଇଁ ବହୁତ କରିଛନ୍ତି। ସେଟା ମୁଁ ଜାଣିଛି ବିଦେଶରେ ରହିକି। ଏବେ ବି ମୁଁ ଜାଣିଛି, ପୋଲାଣ୍ଡରେ ମୁଁ ରହୁଛି। ସେମାନେ ଭୁବନେଶ୍ୱର କହିଲେ ନବୀନ ବାବୁକୁ ବୁଝାନ୍ତି, କାହିଁକି ନା ପୋଲାଣ୍ଡର ଯେଉଁ ହକି ଖେଳାଳି ଆମ କଳିଙ୍ଗ ଷ୍ଟାଡିୟମକୁ ଯାଇଥିଲେ। ତ ଆଜି ମୋତେ ଦେଖିକି ଏତେ କାନ୍ଦ ଲାଗିଲା ଯେ ଆମ ପିଲାମାନେ ବାଥରୁମରେ ଟ୍ରେନରେ ବସିକି ଆସୁଛନ୍ତି ମୁହଁ ଲୁଚେଇକି, ତାଙ୍କୁ କାଳେ କିଏ ଦେଖିଦବ। ଆମର ଏ ଅପାରଗ ସରକାର ସେମାନଙ୍କୁ ମାନେ ଗୋଟେ ଜେନେରାଲ ସିଟ୍ର କନଫର୍ମେସନ୍ ବି ଦେଇନାହାନ୍ତି। ମାନେ ଏତେ ନିର୍ଲଜ, ଏତେ ଅସମ୍ମାନ କୋଉ ସରକାରରେ କେବେ ବି ହେଇନଥିବ। ଦେଖନ୍ତୁ ଏ ଭିଡ଼ିଓଟି ଆଗ ଆପଣମାନେ ଦେଖନ୍ତୁ। ଖେଳାଳିଙ୍କ ପ୍ରତି ଇଏ କି ସମ୍ମାନ? ରାଜ୍ୟକୁ ପ୍ରତିନିଧିତ୍ୱ କରି ବାହାର ରାଜ୍ୟକୁ ଖେଳିବାକୁ ଯାଇଥିଲେ, ହେଲେ ଫେରିବା ବେଳେ ସେମାନଙ୍କ ପାଇଁ କିଛି ସୁନିଶ୍ଚିତ ବ୍ୟବସ୍ଥା କରାଯାଇଛି ନା ନାହିଁ, ଅନ୍ୟ କିଛି ସୁବିଧା ଦିଆଯାଇଛି, ଏ ଯୋଉ ପ୍ରଶ୍ନଟି ରହିଛି ତାହା ସମ୍ପୂର୍ଣ୍ଣ ଫେଲ୍। ଦୃଶ୍ୟକୁ ଆପଣ ଦେଖନ୍ତୁ, କେମିତି ରାଜ୍ୟସ୍ତରୀୟ କୁସ୍ତି ଖେଳାଳି ଟ୍ରେନରେ ଦୁଆର ପାଖରେ ବସିକି ଘରକୁ ଫେରୁଛନ୍ତି। ଓଡ଼ିଶା ଦେଖିଲେ ଭିଡ଼ିଓଟି, କେତେ ଅସହାୟ ଅବ୍ୟବସ୍ଥିତ ଢଙ୍ଗରେ ଯାଉଛନ୍ତି ଆଉ ଆସୁଛନ୍ତି ଆମ ଓଡ଼ିଆ ପିଲାମାନେ, ଆମ ନିଜ ପିଲା। ଏ ସରକାର କ'ଣ କରୁଛି? ତାଙ୍କ ପାଇଁ ଜେନେରାଲ ଟିକେଟର କନଫର୍ମେସନଟେ ଦେଇପାରିଲାନି। ହେଲେ ଏଇ ସରକାର ନିଜ ପାଇଁ 1,11,000 ଟଙ୍କା ଦରମାଟାକୁ 3,65,085 ଯୋଉ ହଜାର ପର୍ଯ୍ୟନ୍ତ ନେଇଗଲେ, ନିଜେ ନିଜେ ନିଜ ପାଇଁ ନିଜେ କରିନେଲେ। ହେଲେ ଏ ପିଲାମାନଙ୍କୁ ଟିକଟ ଖଣ୍ଡେ ଦେଇପାରୁନାହାନ୍ତି। ଅପାରଗ ଏଇ ସରକାର। ଏ ସରକାରକୁ ଭୋଟ ଦେଇଛନ୍ତି କୋଉମାନେ? ଆମେ ସମସ୍ତେ। ଭୋଗିବା କିଏ? ଆମେ। ତାଙ୍କର କ'ଣ ଅଛି? ବଡ଼ ଲୋକ ସେମାନେ, 4 ଲକ୍ଷ ଟଙ୍କା ଦରମା ନେଇ ଏସ୍ କରିବେ। ଓଡ଼ିଶା ପଛେ ଯାଉ भाड़ में। ଜୟ ଜଗନ୍ନାଥ।